ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଉ ଗୋଟେ ମିନି ଭ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ବ୍ରେକଫାଷ୍ଟ କରିକି ମୁଁ ବାହାରି ପଡ଼ିଥିଲି ଲଞ୍ଚ ବନେଇବା ପାଇଁ। ଯେହେତୁ ଆଜି ଶନିବାର, ତ ଭେଜ୍ ହିଁ ବନିବ। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ବନାଉଛି। ଏପଟେ ଭାତ କରିବା ପାଇଁ ମୁଁ ପାଣି ବସାଇ ନେଇଥିଲି। ପାଣି ଗରମ ହେବା ଭିତରେ ଏପଟେ ମୁଁ ଚାଉଳକୁ ଧୁଆଧୁଇ କରିକି ଚାଉଳକୁ ପାଣିରେ ପକାଇ ନେଇଛି। ତାପରେ ଡାଲି କରିବା ପାଇଁ ଆଜି ମୁଁ ଏଠି ହରଡ଼ ଡାଲିକୁ ନେଇଛି। ଡାଲିକୁ ବି ଭଲସେ ଧୁଆଧୁଇ କରିକି ତାକୁ ପ୍ରେସର୍ କୁକର୍ରେ ପକାଇକି ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଟମାଟୋ ପକାଇକି ତାକୁ 2ରୁ 3ଟା ସିଟି ହେବା ପର୍ଯ୍ୟନ୍ତ ଛାଡ଼ି ନେଇଛି ସିଝିବା ପାଇଁ। ବହୁତ ଦିନ ହେଇଗଲାଣି ପୋଡ଼ାପୋଡ଼ି କିଛି ଖାଇନଥିଲି, ତ ଆଜି ବହୁତ ଇଚ୍ଛା ହେଉଥିଲା ପୋଡ଼ାପୋଡ଼ି ଟିକେ ଖାଇବା ପାଇଁ। ତ ସେଇଥିପାଇଁ ବାଇଗଣ ଆଉ ଟମାଟୋକୁ ହାଲକା ପୋଡ଼ି ନେଇଛି। ତା ଭିତରେ ଡାଲି ବି ହେଇଗଲାଣି। ଆଉ ଏଠି ଭଜା କରିବା ପାଇଁ ମୁଁ ଝୁଡ଼ଙ୍ଗ ଆଉ ଆଳୁକୁ ନେଇଛି। ୟାକୁ ବି ପତଲା ପତଲା କାଟିକି ରଖି ନେଇଛି। ଭଜା ବନେଇବା ପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ କିଛି ତେଲ ପକାଇ ନେଇଛି। ତେଲ ଗରମ ହେଇ ଆସିଲେ ସେଇଥିରେ କିଛି ଜିରାକୁ ଫୁଟେଇକି ସେଇଥିରେ ଆଳୁ, ବିନ୍ସ ପକାଇକି ସେଥିରେ ହାଲକା ଟିକେ ଲୁଣ ପକାଇକି ତାକୁ 2ରୁ 3 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଭଜା ହେଲା ଟାଇମ୍ରେ ମୁଁ ଏପଟେ ଡାଲିକୁ ବି ବଘାରିକି ରଖି ନେଇଛି। ଏପଟେ ବାଇଗଣ ଆଉ ଟମାଟୋ ବି ଭଲସେ ପୋଡ଼ିଗଲାଣି, ତ ତାକୁ ଚୋପା ଛଡ଼େଇକି ସେଇଥିରେ ପିଆଜ, ଧନିଆ ପତ୍ର, ରସୁଣ, ଲୁଣ ଆଉ କିଛି କଞ୍ଚା ଲଙ୍କା ପକାଇକି ତାକୁ ଭଲସେ ଚକଟି ନେଇଛି। ପୋଡ଼ାପୋଡ଼ି ପାଗ ହେଇଗଲେ ଭାତ କେତେବେଳେ ଗୋଟେ ପ୍ଲେଟ୍ ଉଠିଯିବ, କିଛି ଜଣାପଡ଼ିବନି। ତ ତା ଭିତରେ ଏଠି ଆଳୁ ଆଉ ଝୁଡ଼ଙ୍ଗ ବି ସିଝି ଯାଇଥିଲାଣି, ତ ସେଇଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲସେ ଭାଜି ନେଲି। ତ ରେଡ଼ି ହେଇଗଲା ଆଜି ସିମ୍ପଲ୍ ଭେଜ୍ ଲଞ୍ଚ ଥାଳି। ତ ୟା ଭିତରେ ମୋତେ ଭୋକ ବି ବହୁତ ଜୋର ଲାଗିଥିଲାଣି, ତ ଜଲ୍ଦି ଜଲ୍ଦି ବଢ଼ାବୁଢ଼ି କରିକି ଖାଇବା ପାଇଁ ମୁଁ ବସି ପଡ଼ିଥିଲି। ଆଶା କରୁଛି ମିନି ଭ୍ଲଗ୍ଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରିବେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିହାତି କରିନେବେ। Thank you.